ପାପନାସିନୀ ଦେଉଳ ଭୁବନେଶ୍ୱରରେ ଥିବା ଏକ ପରିତ୍ୟକ୍ତ ହିନ୍ଦୁ ମନ୍ଦିର ଅଟେ। ଏହା ଭୁବନେଶ୍ୱରର ଓଲ୍ଡ ଟାଉନ୍ ଅଞ୍ଚଳରେ ଥିବା ବଢ଼େଇବାଙ୍କ ଛକରେ ଅବସ୍ଥିତ। ଏହାର ଅଳ୍ପ ଦୂରରେ ରହିଛି ଚିତ୍ରକାରିଣୀ ମନ୍ଦିର। ମୁଖ୍ୟ ପାପନାସିନୀ ଦେଉଳ ବ୍ୟତୀତ ଏହା ପରିସରରେ ଅନ୍ୟ ଦୁଇଟି ଶୈବ ମନ୍ଦିର ରହିଛି। ତିନୋଟି ଶୈବ ମନ୍ଦିର ଏବଂ ଗୋଟିଏ ପୁଷ୍କରିଣୀ ପାପନାସିନୀ ମନ୍ଦିର ପରିସରରେ ଅନ୍ତର୍ଭୁକ୍ତ ରହିଛି। ତିନୋଟି ମନ୍ଦିରର ନାମ ପାପନାସିନୀ ମନ୍ଦିର, ବନେଶ୍ୱର ଶିବ ମନ୍ଦିର ଏବଂ ମୈତ୍ରେଶ୍ୱର ମନ୍ଦିର ହୋଇଥିବା ବେଳେ ପୁଷ୍କରିଣୀଟିର ନାମ ପାପନାସିନୀ ପୁଷ୍କରିଣୀ। ଯଦିଓ ମନ୍ଦିର ସମୂହଟିକୁ ପାପନାସିନୀ ମନ୍ଦିର କୁହାଯାଏ, ମାତ୍ର ପ୍ରକୃତ ପାପନାସିନୀ ମନ୍ଦିର ପରିସରର ଗୋଟିଏ କୋଣରେ ଅବସ୍ଥିତ। ମନ୍ଦିରଟିରେ କେବଳ ଗର୍ଭଗୃହ ରହିଥିବା ବେଳେ ଜଗମୋହନ ନାହିଁ। ମନ୍ଦିର ବିମାନ ଭାଗଟି ପିଢ଼ ବା ରେଖ ଦେଉଳ ଶୈଳୀରେ ନିର୍ମିତ ହୋଇଛି। ମନ୍ଦିରଟି ଦକ୍ଷିଣ ଦିଗକୁ ମୁହାଁଇଛି। ପ୍ରାୟ ଚତୁର୍ଦ୍ଦଶ ବା ପଞ୍ଚଦଶ ଶତାବ୍ଦୀରେ ଏହି ମନ୍ଦିର ତିଆରି ହୋଇଥିବାର ପ୍ରମାଣ ମିଳିଥାଏ। ମନ୍ଦିର ପରିସରରେ ରହିଛି ଏକ ବଡ଼ ପୁଷ୍କରିଣୀ, ଏହା ମଧ୍ୟ ପାପନାସିନୀ କୁଣ୍ଡ ଭାବରେ ଜଣାଯାଇଥାଏ। ପୁଷ୍କରିଣୀଟି ଏକାଦଶ ଶତାବ୍ଦୀରେ ଖୋଦିତ ହୋଇଛି। ରିପୋର୍ଟ ରାଇଜିଂ ଓଡ଼ିଶା। ¶¶